କୋରାପୁଟ ରଣସପୁର ପଞ୍ଚାୟତ ରାମଗୁଡ଼ା ଗାଁର ଗୁମୁରି ସନ୍ତାଙ୍କ ପରିବାର ଉପରେ ମାଡ଼ି ବସିଛି ଦୁଃଖର ବୋଝ। ବଡ଼ ଝିଅ ରୁକ୍ମିଣୀଙ୍କୁ 8 ବର୍ଷ ପୁରିଲାଣି, ତଥାପି ସେ ଶଯ୍ୟାଶାୟୀ। ଖାଲି ସେତିକି ନୁହେଁ, ତାଙ୍କ ପାଟିରୁ କଥା ବାହାରୁନି କି ସେ ନିଜେ ପାଦରେ ଚାଲିପାରୁନାହାନ୍ତି, କେବଳ ସେଜରେ ପଡ଼ି ଯନ୍ତ୍ରଣାରେ କାନ୍ଦୁଛନ୍ତି। ଆଉ ଶରୀରର ଗଠନ ଏମିତି ଯେ ସେ 3 ବର୍ଷରୁ 4 ବର୍ଷର ଶିଶୁ ଭଳି ଆକାର ରହିଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି ସେଥିରେ ପରିବାର ଚଳିବା ମୁସ୍କିଲ। ପରିବାରର ଦାୟିତ୍ୱ ସାଙ୍ଗକୁ ଝିଅର ଚିକିତ୍ସା, ବାପା ମାଙ୍କୁ ବୋଝ ଉପରେ ନଳିତା ପୀଡ଼ା ପାଲଟିଛି। ଝିଅ ରୁକ୍ମିଣୀର ଚିକିତ୍ସାରେ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅପରେସନ ପାଇଁ ବିଶାଖାପାଟଣା ନେବା ପାଇଁ କୋରାପୁଟ ମେଡିକାଲ ଡକ୍ଟର ପରାମର୍ଶ ଦେଇଥିଲେ, ହେଲେ ଟଙ୍କା ନଥିବାରୁ ନିଜ ଘରକୁ ଫେରି ଆସିଥିବା ବେଳେ ଝିଅର ଚିକିତ୍ସା ବନ୍ଦ ହୋଇଯାଇଛି। ଜନ୍ମ ହୋଇକିନା 3 ମାସ ହୋଇଥିଲା, ଆଉ ମୁଣ୍ଡ ବଡ଼ ହେଲା, ହେଲାଣି 8 ବର୍ଷ। ତାର ସେ ଉଠେ ନାହିଁ, ବସି ନାହିଁ, କି କଥା ବି କହିପାରେ ନାହିଁ। ସେଟା ତାର କାନ୍ଦିଲା, ଆମେ କୁହାଇ ଦେଉଛୁ ଏମିତିକି ଦିଦି, ସେ ଆସ୍ତେ ଆସ୍ତେ ମୁଣ୍ଡ ବଡ଼ ହୋଇଗଲା। ଜଲମ ରୋଗ ହେଲେ ବି ସେ ହେଇଯାଇଥିଲା, ଏଇଟା ଅଧାରେ ହେଇଯାଇଛି, ମେଡ଼ିକାଲ ନେବୁ ବୋଲି ହଁ ବୋଲିନି ଦିଦି ଅପରେସନ୍ କରିବା ପାଇଁ। ହାତ ଗୋଡ଼ ଆସୁନାହିଁ, କୁଆଇଲା ଖାଇବ, ଉଠାଇଲା ଖା ଉଠିବ, ଉଠାଇ କରି କୁଆଇଲା ଖା ଶୁଆଇ କରି କାମ ପାଇଟି ଯିବୁ ଆମେ। ହେଲେ କ'ଣ ଚାହୁଁଛୁ ଏବେ? ପଇସା ପତ୍ର ଥିଲେ ତ କ'ଣ ଜିନିଷ ନେବୁ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଥିଲା, ତାପରେ ଦିନକୁ ଦିନ ମସ୍ତିଷ୍କ ବଢ଼ିବାରେ ଲାଗିଲା ଆଉ ପାଦଗୁଡ଼ିକ ସରୁ ହୋଇଆସିଲା। ସେହିଦିନଠୁ ବାପା ମା ରୁକ୍ମିଣୀଙ୍କୁ ଅନେକ ଥର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନି। ରୁକ୍ମିଣୀଙ୍କ ପରେ ଆଉ 2 ଝିଅ 1 ପୁଅ ଜନ୍ମ ହୋଇଛନ୍ତି, ସେମାନେ କିନ୍ତୁ ଠିକ୍ ଅଛନ୍ତି। ସେପଟେ ଝିଅର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏହି ଗରିବ ପରିବାରକୁ ସରକାରୀ ସହାୟତା ସାଙ୍ଗକୁ କିଛି ମଧ୍ୟାହ୍ନ ବ୍ୟକ୍ତି ସହଯୋଗ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେପଟେ ରୁକ୍ମିଣୀଙ୍କ ବିଷୟରେ ଅବଗତ ହେବା ପରେ ତୁରନ୍ତ ଏକ ମେଡିକାଲ ଟିମ୍କୁ ପଠାଇ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୁବିଧା ସୁଯୋଗ ରହିଛି ତାହା ଯୋଗାଇ ଦିଆଯିବ ବୋଲି ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରାଜାରାମ ସ୍ୱାଇଁ କହିଛନ୍ତି। ଝିଅ ତାର ମୁଣ୍ଡ କାମ କରୁନାହିଁ, 8 ବର୍ଷ ହେଲାଣି, ଖାଇପାରୁନାହିଁ କି ଶୁଆଇ ଶୋଇପାରୁନାହିଁ, ଶୁଆଇ ଦେଲେ ଶୋଇବ, ଖୁଆଇ ଦେଲେ ଖାଇବ। ଡକ୍ଟର ନେଇଥିଲୁ, ବ୍ରହ୍ମପୁର ଗୋଟେ ଥର ନେଇଥିଲୁ, ହେଲା ନାହିଁ, ତାର ମୁଣ୍ଡ ଅପରେସନ୍ କରିବ ବୋଲେ ଆମ ପଇସା ଥିଲେ ତ ଦିଦି, ପଇସା ନାହିଁ, ସେଠି ତୁ ଆର ଧରି ପଳାଇଲୁ। ତାଙ୍କେ ତ କୌଣସି ପଇସା ପତ୍ର ଥିଲେ ତାକୁ ଏ ହସ୍ପିଟାଲ ଫସ୍ପିଟାଲ ନେଇକରି ତାଙ୍କେ ଚଳିଥାନ୍ତେ କି ଭଲ କରିଥାନ୍ତେ। ଏବେ ତ ପଇସା ପତ୍ର କିଛି ନାହିଁ, ତାଙ୍କର ଖାଇବା ପିଇବା ପାଇଁ କେତେ ଅସୁବିଧାରେ ଅଛନ୍ତି, ତାଙ୍କେ କେମିତି ଚଳିବେ କେମିତି କରିବେ, ସେଟା ପାଇଁ ସରକାର ତରଫରୁ ଟିକେ ସାହାଯ୍ୟ କରିଥାନ୍ତେ ତାହେଲେ ଭଲ ଥାନ୍ତା ବୋଲି ଆମେ ଟିକେ ଭାବୁଛୁ। ତେବେ ସରକାରଙ୍କ ସହାୟତା କେବେ ମିଳିବ ଏବଂ ରୁକ୍ମିଣୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେବେ ସୁଧାର ଆସିବ ତାକୁ ହିଁ ଅପେକ୍ଷା କରିଛନ୍ତି ବାପା ମା। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।